ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ମୁଖ୍ୟ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଔଷଧ ନେବାକୁ ଆସି ଘରକୁ ଫେରିବା ବେଳେ ସନ୍ଧ୍ୟା ସମୟରେ ବୀର ମହାରାଜପୁର ମୁଖ୍ୟ ଛକରେ ହାଇୱା ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ବାଇକ୍ ଚାଳକ ହେଲେ ଉଲୁଣ୍ଡା ବ୍ଲକ କଳାପଥର ପଞ୍ଚାୟତର ଜଗନ୍ନାଥପାଲି ଗ୍ରାମର ମୁକୁନ୍ଦ ମେହେର। ସୂଚନା ଅନୁଯାୟୀ ସୋନପୁର ପଟରୁ ଏକ ହାଇୱା ଦ୍ରୁତ ଗତିରେ ସୁବଳାଇ ଆଡ଼କୁ ଯାଉଥିଲା। ଏହି ସମୟରେ ମୃତ ମୁକୁନ୍ଦ ଔଷଧ କିଣି ନିକଟସ୍ଥ ଏକ ଔଷଧ ଦୋକାନରୁ ନିଜ OD31B9083 ନମ୍ବର ବାଇକ୍ରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ହାଇୱାଟି ବାଇକ୍କୁ ଧକ୍କା ଦେଇ ଯୁବକଙ୍କ ମୁଣ୍ଡରେ ଚାପି ଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ପ୍ରବଳ ରକ୍ତସ୍ରାବ ହୋଇ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ବୀର ମହାରାଜପୁର ଦମକଳ ବାହିନୀ ଆସି ଯୁବକଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ଆଣିଥିଲେ। ମୃତଦେହକୁ ଡାକ୍ତରଖାନାରେ ରଖାଯାଇଛି। ଦୁର୍ଘଟଣା ଘଟାଇଥିବା ହାଇୱାକୁ ସୁବଳାୟା ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।